କସ୍ତୁରୀ ଏକ ଦୁର୍ଲଭ ଏବଂ ମୂଲ୍ୟବାନ ଜିନିଷ ହୋଇଥାଏ। ଆପଣମାନେ ସମସ୍ତେ କସ୍ତୁରୀ ମୃଗ କଥା ନିଶ୍ଚୟ ଶୁଣିଥିବେ, ଯିଏ ନିଜ ପାଖରେ ଥିବା କସ୍ତୁରୀଠୁ ଅନଭିଜ୍ଞ ରହିଥାଏ ଆଉ ଜୀବନ ସାରା ତାକୁ ଖୋଜିବାରେ ଏଠି ସେଠି ଘୁରି ବୁଲିଥାଏ ଏବଂ ଏମିତି ହିଁ ଦିନେ ଘୁରି ବୁଲି ଅନ୍ୟ ପଶୁର ଶିକାର ହୋଇଯାଇଥାଏ। ପ୍ରଜା ବି ଠିକ୍ ଏହି କସ୍ତୁରୀ ମୃଗ ପରି ହୋଇଥାନ୍ତି। ସ୍ୱୟଂ ଶାସକର ଚୟନ କରନ୍ତି ଏବଂ ତାକୁ ଶକ୍ତି ପ୍ରଦାନ କରିଥାନ୍ତି, କିନ୍ତୁ ନିଜ ଶକ୍ତିକୁ ଭୁଲି ସେହି ଶାସକର ହାତରେ ଶୋଷିତ ହୋଇଥାନ୍ତି। ଏହି ପରିସ୍ଥିତିରେ ସେହି ଶାସକ ମହାନ ହୋଇଥାଏ, ଯିଏ ପ୍ରଜାଙ୍କୁ ଶୋଷଣ କରିବାର ଆଶା ନ ରଖି ସେମାନଙ୍କୁ ସେମାନଙ୍କର ଭୁଲି ଯାଇଥିବା ଶକ୍ତି ଓ କ୍ଷମତାକୁ ପୁନଃ ଅବଗତ କରାଇ ପ୍ରଗତିର ମାର୍ଗରେ ଅଗ୍ରସର କରିବ। ସେଥିପାଇଁ ଶାସକର ଚୟନ ବୁଦ୍ଧି ବିଚାର କରି କର। ମନେ ରଖ, ଜଣେ ଉତ୍ତମ ଶାସକ ଯିଏ ପ୍ରଜାଙ୍କ ବିକାଶ କରେ, ଅତ୍ୟାଚାର ନୁହେଁ। ନୀତି ମୋର, ନିୟତି ଆପଣଙ୍କର।